ପିଲାମାନେ ମାନେ ଗୁଡ୍ ମର୍ଣ୍ଣିଂ। ଆଶା ଏଇ କୋଭିଡ-19 ସମୟରେ ତୁମ୍ଭେମାନେ ସମସ୍ତେ ସୁରକ୍ଷିତ ଓ ସୁସ୍ଥ ଥିବ। କରୋନା ମହାମାରୀ ଯୋଗୁଁ ଶ୍ରେଣୀଗୃହ ପଠନ ଓ ଭାବ ବିନିମୟର ଅଭାବକୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୂରଣ କରିବାକୁ ଚେଷ୍ଟା କରିବି। ତେବେ ଆଜିର ପାଠ ଆରମ୍ଭ କରିବା ପୂର୍ବରୁ ଏକ କାହାଣୀ ଶୁଣିବା। କୌଣସି ଏକ ଦେଶର ରାଜା ଘୋଷଣା କଲେ ଯେ ଦେଶକୁ ଆକର୍ଷଣୀୟ ଓ ସୁନ୍ଦର କରାଯିବ। ତେଣୁ ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ନିଜ ଘରେ ସୃଷ୍ଟି ହେଉଥିବା ଆବର୍ଜନାକୁ ଆଉ ବାହାରକୁ ନ ପକାଇ ନିଜ ନିଜ ଘରେ ରଖିବେ। ତହିଁ ଆର ଦିନ ରାଜା ହାତୀ ପିଠିରେ ବସି ରାଜଧାନୀର ସୁନ୍ଦରତା ନିରୀକ୍ଷଣ କରି ବହୁତ ଖୁସି ହେଲେ। କାରଣ ରାସ୍ତାଘାଟରେ ଟିକିଏ ବି ମଇଳା ବା ଆବର୍ଜନା ନଥିଲା। 2-4 ଦିନ ଗଲା ପରେ ରାଜ୍ୟର ଚାରିଆଡ଼ୁ ଖବର ଆସିଲା ଯେ ଅନେକ ପ୍ରଜା ଭୀଷଣ ଭାବେ ରୋଗାକ୍ରାନ୍ତ। ଏକ ଅଜଣା ରୋଗ ରାଜ୍ୟ ସାରା ବ୍ୟାପି ଚାଲିଛି। ରାଜା ମହାମନ୍ତ୍ରୀଙ୍କୁ ଆଦେଶ ଦେଲେ ରୋଗର କାରଣ ଖୋଜି ବାହାର କର। ମହାମନ୍ତ୍ରୀ ରାଜାଙ୍କୁ କିଛି ଦିନର ସମୟ ମାଗି କାରଣ ଅନୁଧ୍ୟାନ କରିବାକୁ ରାଜ୍ୟ ଭ୍ରମଣରେ ଗଲେ। ମହାମନ୍ତ୍ରୀ ରାଜଧାନୀର ରାସ୍ତାରେ ଗଲାବେଳେ ନାକ ଦୁର୍ଗନ୍ଧରେ ଫାଟି ପଡ଼ୁଥାଏ। ସେ ଦେଖିଲେ ସମସ୍ତଙ୍କ ଘରେ କୁଢ଼ କୁଢ଼ ମଇଳା, ଆଉ ସେ ମଇଳା ଯୋଗୁଁ ଦୁର୍ଗନ୍ଧ। ମହାମନ୍ତ୍ରୀଙ୍କୁ ରୋଗର କାରଣ ଆଉ ଅଛପା ରହିଲା ନାହିଁ। ସାଙ୍ଗେ ସାଙ୍ଗେ ରାଜାଙ୍କ ପାଖକୁ ହାଜର ହୋଇ କହିଲେ, ମଣିମା, ରୋଗର କାରଣ ଆପଣଙ୍କ ନିର୍ଦ୍ଦେଶ। ଆପଣଙ୍କ ନିର୍ଦ୍ଦେଶ ଯୋଗୁଁ ପ୍ରଜାମାନଙ୍କ ଘରେ କୁଢ଼ କୁଢ଼ ମଇଳା ଓ ସେହି ଆବର୍ଜନାରୁ ଅଜଣା ରୋଗ ସୃଷ୍ଟି ହୋଇଛି। ରାଜା ତତ୍କ୍ଷଣାତ୍ ନିଜ ନିର୍ଦ୍ଦେଶକୁ ରଦ୍ଦ ଘୋଷଣା କଲେ। ପିଲାମାନେ, କାହାଣୀ କେମିତି ଲାଗିଲା? ଏହି କାହାଣୀ ସହିତ ଆଜିର ପାଠର ସମ୍ପର୍କ ରହିଛି। ଏବେ ଆମେ 10ମ ଶ୍ରେଣୀର ଜୀବବିଜ୍ଞାନ ବହିର 4ର୍ଥ ଅଧ୍ୟାୟ ରେଚନ ବିଷୟରେ ଆଲୋଚନା କରିବା। ଆମ ଶରୀର ରୂପକ କାରଖାନାରେ ଅନେକ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ଏହି ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା କେତେକ ଆବଶ୍ୟକୀୟ ପଦାର୍ଥ ତିଆରି ହୋଇଥାଏ ଆଉ କେତେକ ପଦାର୍ଥ ଭାଙ୍ଗିଥାଏ। ଶେଷରେ କିଛି ଅବଶେଷ ରହିଯାଏ। ଏହି ଅବଶେଷ ଆମ ଶରୀର ପାଇଁ ଅଦରକାରୀ, ଅଲୋଡ଼ା ଆଉ ହାନିକାରକ। ଏହିସବୁ ବର୍ଜ୍ୟବସ୍ତୁ ଆମ ଶରୀରରୁ ନିଷ୍କାସନ ହେବା ଦରକାର। ଯଦି ନିଷ୍କାସିତ ନ ହୁଏ ତେବେ ଆମ ଶରୀର ଅସୁସ୍ଥ ହୋଇପଡ଼େ। ଆମ ଶରୀରରେ ଏଥିପାଇଁ ସ୍ୱତନ୍ତ୍ର ଅଙ୍ଗତନ୍ତ୍ରର ବ୍ୟବସ୍ଥା ରହିଛି। ପିଲାମାନେ, ତୁମେମାନେ ପୋଷଣ ବିଷୟ ପଢ଼ିବା ବେଳେ ଜାଣିଲ ଖାଦ୍ୟର ପରିପାକ ପରେ ସୃଷ୍ଟି ହେଉଥିବା ବର୍ଜ୍ୟ ମଳ ଆକାରରେ ନିଷ୍କାସିତ ହୁଏ। ଏହାକୁ ମଳତ୍ୟାଗ ବା ଇଜେକ୍ସନ୍ କୁହାଯାଏ। ତେବେ ଚୟାପଚୟ ପ୍ରକ୍ରିୟା ଯୋଗୁଁ କୋଷରେ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ରେଚନ ପ୍ରକ୍ରିୟାରେ ମୂତ୍ର ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ତେଣୁ ମଳତ୍ୟାଗ ଓ ରେଚନ ଦୁଇଟି ଭିନ୍ନ ଭିନ୍ନ ପ୍ରକ୍ରିୟା ଅଟେ। ଏହାର ପାର୍ଥକ୍ୟକୁ ଆଲୋଚନା କରିବା ଆସ। ମଳତ୍ୟାଗ ଖାଦ୍ୟର ହଜମ ପରିପାକ ପରେ ଯେଉଁ ଅଦରକାରୀ ବର୍ଜ୍ୟର ନିଷ୍କାସନ ହୋଇଥାଏ ତାହାକୁ ମଳତ୍ୟାଗ କୁହାଯାଏ। ରେଚନ ବିପାକୀୟ ପ୍ରକ୍ରିୟା ଯୋଗୁଁ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁର ନିଷ୍କାସନକୁ ରେଚନ କୁହାଯାଏ। ମଳତ୍ୟାଗର ସେକେଣ୍ଡ ପଏଣ୍ଟ, ନିଷ୍କାସିତ ହେଉଥିବା ବର୍ଜ୍ୟ ମଳ ଆକାରରେ ଶରୀରରୁ ବାହାରିଥାଏ। ରେଚନର ସେକେଣ୍ଡ ପଏଣ୍ଟ, ନିଷ୍କାସିତ ହେଉଥିବା ବର୍ଜ୍ୟ ମୂତ୍ର ଆକାରରେ ଶରୀରରୁ ବାହାରିଯାଏ। ତୃତୀୟ ପଏଣ୍ଟ, ଏହା ପାକନଳୀ ସହ ଜଡ଼ିତ। ରେଚନର ତୃତୀୟ ପଏଣ୍ଟ, ଏହା ବୃକକ ବା କିଡ୍ନି ସହ ଜଡ଼ିତ। ଏଥର ଜାଣିଲ ପିଲାମାନେ, ରେଚନ ଏକ ବିଶେଷ ପ୍ରକ୍ରିୟା ଅଟେ। ଏହାର ସଂଜ୍ଞା କ'ଣ ହେବ ତେବେ ଜାଣିବା। ରେଚନ ଯେଉଁ ପ୍ରକ୍ରିୟା ମାଧ୍ୟମରେ ପ୍ରାଣୀ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଆଦି ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ ସହ ଶରୀରର ଜଳ ଓ ଧାତବ ଲବଣ ଆଦି ବିପାକୀୟ ଅଦରକାରୀ ପଦାର୍ଥ ନିଷ୍କାସିତ ହୋଇଥାଏ ତାହାକୁ ରେଚନ କୁହାଯାଏ। ତେବେ ରେଚନ ପ୍ରକ୍ରିୟା କାହା ମାଧ୍ୟମରେ ସଂଘଟିତ ହୋଇଥାଏ? ରେଚନ ତନ୍ତ୍ର। ଏହି ରେଚନ ତନ୍ତ୍ର ଦ୍ୱାରା ଆମ ଶରୀରରେ କ'ଣ ହୁଏ? ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ବର୍ଜ୍ୟବସ୍ତୁର ନିଷ୍କାସନ ସହ ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହେ। ଆଚ୍ଛା ପିଲାମାନେ, କହିଲ ଦେଖି, ଏସବୁ ଯବକ୍ଷାରୀୟ ବର୍ଜ୍ୟ ପଦାର୍ଥ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ କେଉଁଠାରୁ ଆସେ? ଶରୀରର ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା
ଚାଲୁ ରହିବା ପାଇଁ ଆମକୁ କ'ଣ ଦରକାର? ଉପଯୁକ୍ତ ଖାଦ୍ୟ ଓ ଏନଜାଇମ୍। ଆମେ ଅନେକ ପୋଷକ ପଦାର୍ଥ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତବ ଲବଣ ଇତ୍ୟାଦି ଗ୍ରହଣ କରୁ। ଏମାନେ କାର୍ବନ ସି, ଉଦଜାନ ଏଚ୍, ଅମ୍ଳଜାନ ଓ ଯବକ୍ଷାରଜାନ ଏନ୍ ମୌଳିକମାନଙ୍କୁ ନେଇ ଗଠିତ। ଜୈବ ପଦାର୍ଥମାନଙ୍କ ମଧ୍ୟରୁ ଶ୍ୱେତସାର ଓ ସ୍ନେହସାର ପଦାର୍ଥଗୁଡ଼ିକର ଚୟାପଚୟ ଫଳରେ ଜଳ ଓ ଅଙ୍ଗାରକାମ୍ଳ ବର୍ଜ୍ୟ ଆକାରରେ ଉତ୍ପନ୍ନ ହୁଏ। ପୁଷ୍ଟିସାର ବା ପ୍ରୋଟିନ୍ ଜାତୀୟ ପଦାର୍ଥଗୁଡ଼ିକର ଚୟାପଚୟ ପ୍ରକ୍ରିୟାରୁ ଜଳ, କାର୍ବନ ଡାଇଅକ୍ସାଇଡ୍ ସହିତ ଏମୋନିଆ ପରି କେତେକ ଯବକ୍ଷାରୀୟ ବିଷାକ୍ତ ପଦାର୍ଥ ମଧ୍ୟ ଉତ୍ପନ୍ନ ହୋଇଥାଏ। ତେବେ ପିଲାମାନେ ଏବେ ସାରଣୀଟିକୁ ଦେଖ। ଖାଦ୍ୟ ଉପାଦାନ, ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ। ଶ୍ୱେତସାର ଓ ସ୍ନେହସାରରୁ ଜଳ ଓ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ। ପୁଷ୍ଟିସାରରୁ ଜଳ, ଅଙ୍ଗାରକାମ୍ଳ ସହ ଏମୋନିଆ ସୃଷ୍ଟି ହୋଇଥାଏ, ଯାହାକି NH2 ଗ୍ରୁପ୍। ଏହି NH2 ଗ୍ରୁପ୍ରୁ ନେଇ ଆମେ ରେଚନ ପ୍ରଣାଳୀ ବା ମୋଡ୍ସ ଅଫ୍ ଏକ୍ସକ୍ରିସନ୍ ସମ୍ପର୍କରେ ଆଲୋଚନା କରିବା। ଅର୍ଥାତ୍ ବିଭିନ୍ନ ପ୍ରାଣୀଙ୍କ ଶରୀରରୁ ସୃଷ୍ଟି ହେଉଥିବା ରେଚିତ ପଦାର୍ଥ ସମ୍ପର୍କରେ ଆଲୋଚନା କରିବା। ଏମୋନିଆ NH3। ତେବେ ଏହି ଏମୋନିଆ ରେଚନ ପଦାର୍ଥ ରୂପେ ନିଷ୍କାସିତ ହେଉଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ ଜାଣିଛ? ଆମୋନୋଟେଲିକ୍। ଆଚ୍ଛା, ଏମାନେ ହେଲେ ରୋହି ମାଛ, ଏମିବା, ହାଇଡ୍ରା, ସ୍ପଞ୍ଜ, ଅସ୍ଥିଳ ମାଛ ପରି ଜଳଚର ପ୍ରାଣୀ ଶରୀରରୁ ଏମୋନିଆ ରେଚିତ ହୁଏ। ସାଲାମଣ୍ଡର ଜାତୀୟ ଉଭୟଚର ପ୍ରାଣୀଠାରୁ ମଧ୍ୟ ଏମୋନିଆ ନିର୍ଗତ ହୁଏ। ୟୁରିକ୍ ଅମ୍ଳ C5H4n4O3। ୟୁରିକ୍ ଅମ୍ଳ ବର୍ଜ୍ୟବସ୍ତୁ ରୂପେ ନିଷ୍କାସିତ ହେଉଥିବା ପ୍ରାଣୀମାନଙ୍କୁ ୟୁରିକୋଟେଲିକ୍ କୁହାଯାଏ। ଏମାନଙ୍କର ଉଦାହରଣ ହେଲା ପତଙ୍ଗ, ସରୀସୃପ, ପକ୍ଷୀ ଆଦି ପ୍ରାଣୀ ଶରୀରରୁ ୟୁରିକ୍ ଅମ୍ଳ ମଳ ଆକାରରେ ନିର୍ଗତ ହୁଏ। ୟୁରିଆ NH2CONH2। ୟୁରିଆ ରେଚନ ପଦାର୍ଥ ରୂପେ ନିଷ୍କାସିତ ହେଉଥିବା ପ୍ରାଣୀମାନଙ୍କୁ ୟୁରିଓଟେଲିକ୍ କୁହାଯାଏ। ତାହେଲେ ଉଦାହରଣ ଗୁଡ଼ିକ ହେଲା ଶାର୍କ ଜାତୀୟ ମାଛ, ବେଙ୍ଗ ଜାତୀୟ ଉଭୟଚର ପ୍ରାଣୀ, ମଣିଷ ତଥା ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଶରୀରରୁ ୟୁରିଆ ରେଚିତ ହୋଇଥାଏ। ଆସ ପିଲାମାନେ ଏମାନଙ୍କ ବିଷୟରେ କିଛି ଅଧିକ ଜାଣିବା। ଏମୋନିଆ। ଆମେ ଜାଣିଲେ ଯେ ପ୍ରାଣୀ ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ ଏମୋନିଆ ସୃଷ୍ଟି ହୋଇଥାଏ। କହିପାରିବ କି ଏମୋନିଆ କିପରି ସୃଷ୍ଟି ହୁଏ? ପିଲାମାନେ, ତୁମେ ଆଗରୁ ଜାଣିଛ ପୁଷ୍ଟିସାର ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ ହୋଇଥାଏ। ଶରୀରରେ ଯେତେବେଳେ ପୁଷ୍ଟିସାର ଭାଙ୍ଗେ ସେତେବେଳେ ଆମିନୋ ଏସିଡ୍ ବା ଆମିନୋ ଅମ୍ଳ ବାହାରେ। ଏହି ଆମିନୋ ଅମ୍ଳର ଚୟାପଚୟ ଫଳରେ ଏହାର ସକ୍ରିୟ ଗ୍ରୁପ୍ ଏମିନୋ NH2 ଗ୍ରୁପ୍ ବାହାରିଯାଏ। ଏହି ଏମିନୋ ଗ୍ରୁପ୍ ହାଇଡ୍ରୋଜେନ ସହ ରାସାୟନିକ ପ୍ରତିକ୍ରିୟା କରି ଏମୋନିଆ ବା NH3ରେ ପରିଣତ ହୁଏ। ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏହା ଜଳରେ ଅତି ମାତ୍ରାରେ ଦ୍ରବଣୀୟ। ଏହି ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ, ତେଣୁ ଶରୀରରେ ସଞ୍ଚିତ ନ ହୋଇ ଶରୀରରୁ ନିଷ୍କାସିତ ହେବା ଆବଶ୍ୟକ। ଆମେ ଜାଣୁ ଯେ ଜୀବଜଗତରେ ଜୀବ ନିଜ ପରିବେଶ ଅନୁସାରେ ଖାପ ଖୁଆଇ ଚଳିଥାଏ। ଏଥିପାଇଁ ଜୀବମାନେ ନିଜ ସୁବିଧା ଅନୁସାରେ ଫିଜିଓଲୋଜିକାଲ ଚେଞ୍ଜେସ୍ ଅର୍ଥାତ୍ ଶାରୀରିକ ପରିବର୍ତ୍ତନ କରିଥାନ୍ତି। ଏହି ଜୀବମାନଙ୍କ ପାଇଁ ଅଧିକ ଜଳ ଆବଶ୍ୟକ। ଏହି ଜଳଚର ପ୍ରାଣୀମାନେ ଜଳରେ ଦ୍ରବୀଭୂତ ଏମୋନିଆକୁ ସିଧାସଳଖ ଜଳୀୟ ପରିବେଶକୁ ବିସରଣ ପ୍ରକ୍ରିୟା ମାଧ୍ୟମରେ ନିଷ୍କାସିତ କରିଥାନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ ଜଳର ଅଭାବ ହେତୁ ଏମୋନିଆକୁ ୟୁରିଆ କିମ୍ବା ୟୁରିକ୍ ଏସିଡ୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି।
ତେବେ এই ଦ୍ୱିତୀୟ ପ୍ରକାର ଯବକ୍ଷାରୀୟ ବର୍ଜ୍ୟ ପଦାର୍ଥ ହେଲା ୟୁରିକ୍ ଅମ୍ଳ। ପତଙ୍ଗ, ସରୀସୃପ ଓ ପକ୍ଷୀମାନେ ଏମୋନିଆକୁ ୟୁରିକ୍ ଏସିଡ଼ରେ ପରିଣତ କରି ମୁଖ୍ୟ ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ ଭାବେ ରେଚନ କରିଥାନ୍ତି। ଦ୍ୱିତୀୟ ପ୍ରକାର ଯବକ୍ଷାରୀୟ ବର୍ଜ୍ୟ ପଦାର୍ଥ ୟୁରିକ୍ ଅମ୍ଳ। ପତଙ୍ଗ, ସରୀସୃପ ଓ ପକ୍ଷୀମାନେ ଏମୋନିଆକୁ ୟୁରିକ୍ ଏସିଡ଼ରେ ପରିଣତ କରି ମୁଖ୍ୟ ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ ଭାବେ ରେଚନ କରିଥାନ୍ତି। କାରଣ ୟୁରିକ୍ ଏସିଡ଼ ଜଳରେ ପ୍ରାୟ ଅଦ୍ରବଣୀୟ। ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୋଇଯାଏ ଏବଂ ସେହି ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନଃ ଶୋଷିତ ହୋଇ ଚାଲିଯାଏ। ଏଣୁ ପତଙ୍ଗ, ବିହଙ୍ଗ ଓ ସରୀସୃପ ଆଦି ପ୍ରାଣୀମାନେ ରେଚନ ପ୍ରକ୍ରିୟାରେ ଅଧିକ ଜଳ ନଷ୍ଟ କରନ୍ତି ନାହିଁ, ଅର୍ଥାତ୍ ଖୁବ୍ କମ୍ ଜଳ ଦରକାର କରନ୍ତି। ଏହି ଜୀବମାନଙ୍କର ୟୁରିକ୍ ଏସିଡ଼ ମଳ ସହ ମିଶି ନିଷ୍କାସିତ ହୋଇଥାଏ। ତୃତୀୟ ପ୍ରକାର ଯବକ୍ଷାରୀୟ ବର୍ଜ୍ୟ ପଦାର୍ଥ ୟୁରିଆ NH2CONH2। ଏହା କିପରି ସୃଷ୍ଟି ହୁଏ? ୟୁରିଆ NH2CONH2 ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ସୃଷ୍ଟି ହୋଇଥାଏ। ଆମ ଶରୀରରେ ଥିବା ଯକୃତରେ ଯେତେବେଳେ ଏମୋନିଆ ଯାଇ ପହଞ୍ଚେ, ଅଙ୍ଗାରକାମ୍ଳ CO2 ସହ ରାସାୟନିକ ପ୍ରତିକ୍ରିୟା ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ତେବେ ଏବେ ଏହି ସମୀକରଣଟିକୁ ଦେଖ। 2NH3 ଏମୋନିଆ ପ୍ଲସ୍ CO2 ଅଙ୍ଗାରକାମ୍ଳ କ'ଣ ଉତ୍ପନ୍ନ ହେଲା କହିଲ? NH2CONH2 ୟୁରିଆ ପ୍ଲସ୍ H2O ଜଳ। ତାହେଲେ ଏହି ୟୁରିଆ NH2CONH2 ଜଳରେ ଦ୍ରବଣୀୟ ହେତୁ ଏହା ରକ୍ତରେ ମିଶି ବୃକକରେ ପହଞ୍ଚିଥାଏ। ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ନିଷ୍କାସିତ ହୁଏ। ଏମୋନିଆ ପରି ବିଷାକ୍ତ ନ ହେଲେ ବି ରକ୍ତରେ ଏହାର ପରିମାଣ ବଢ଼ିଗଲେ ଶରୀର ପ୍ରତି କ୍ଷତିକାରକ। ଅପେକ୍ଷାକୃତ କମ୍ ଜଳ ଦରକାର, ଅର୍ଥାତ୍ ରକ୍ତରେ ୟୁରିଆ ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଦୈନିକ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ପିଲାମାନେ ଜାଣିଛ, ରେଚିତ ବର୍ଜ୍ୟ ପଦାର୍ଥକୁ ନିଷ୍କାସନ କରୁଥିବା ଅଙ୍ଗଗୁଡ଼ିକୁ କ'ଣ କୁହାଯାଏ? ରେଚନ ଅଙ୍ଗ। ତେବେ ଏହି ପ୍ରାଣୀମାନଙ୍କର ରେଚନ ଅଙ୍ଗର ଗଠନ, ପ୍ରକାରଭେଦ ଓ କାର୍ଯ୍ୟକାରିତାରେ ବିଭିନ୍ନତା ଦେଖିବାକୁ ମିଳିଥାଏ। ଏବେ ଆମେ ବିଭିନ୍ନ ପ୍ରାଣୀମାନଙ୍କର ରେଚନ ଅଙ୍ଗର ସାରଣୀଟିକୁ ଦେଖିବା। ପ୍ରାଣୀ, ପର୍ବ, ରେଚନ ଅଙ୍ଗ ଆଉ ବର୍ଜ୍ୟବସ୍ତୁ। ଦେଖ, ପ୍ଲାଜମା ଝିଲ୍ଲି ଓ ସଙ୍କୋଚିକି ଧାନି ଦ୍ୱାରା ଏମିବା ଭଳି ଏକକୋଷୀ ପ୍ରାଣୀମାନଙ୍କ ଶରୀରରୁ କାର୍ବନ ଡାଇଅକ୍ସାଇଡ୍ ଏବଂ ଏମୋନିଆ ରେଚିତ ହୋଇଥାଏ। ସ୍ପଞ୍ଜର ରେଚନ ଅଙ୍ଗ ନାହିଁ। ହାଇଡ୍ରାର ମଧ୍ୟ ରେଚନ ଅଙ୍ଗ ନାହିଁ, କିନ୍ତୁ ଏହା ନିଜର ବାହ୍ୟ ଆବରଣ ଦ୍ୱାରା ରେଚିତ କରିଥାଏ। କ'ଣ ରେଚିତ କରିଥାଏ କହିଲ? କାର୍ବନ ଡାଇଅକ୍ସାଇଡ୍ ଏବଂ ଏମୋନିଆ। ସେହିଭଳି ଶିଖାକୋଷ ଦ୍ୱାରା ଚେପ୍ଟାକୃମି ଏମୋନିଆ ନିର୍ଗତ କରିଥାଏ। ନେଫ୍ରିଡ଼ିଆ ରେଚନ ଅଙ୍ଗ ଦ୍ୱାରା କିଏ କରିଥାଏ କହିଲ? ଜିଆ ଆଉ ଜୋକ। କ'ଣ ନିର୍ଗତ କରିଥାନ୍ତି? ଏମୋନିଆ ଏବଂ ୟୁରିଆ। ସେହିଭଳି ଏହି ମାଲପିଜିଆନ୍ ନଳିକା ରେଚନ ଅଙ୍ଗ ଦ୍ୱାରା ପତଙ୍ଗ, ଝିଣ୍ଟିକା, ଅସରପା ୟୁରିକ୍ ଏସିଡ଼ କ'ଣ କରିଥାନ୍ତି? ତାଙ୍କ ଶରୀରରୁ ରେଚିତ କରିଥାନ୍ତି। ଏବେ ଚାଲ ଦେଖିବା ମେରୁଦଣ୍ଡୀ ପ୍ରାଣୀ, ବହୁକୋଷୀ ପ୍ରାଣୀ କିଏ? ମନୁଷ୍ୟ। ତା'ର ମୁଖ୍ୟ ରେଚନ ଅଙ୍ଗ ହେଲା ବୃକକ, ଆଉ ଚର୍ମ, ଫୁସ୍ଫୁସ୍, ଯକୃତ ଏଗୁଡ଼ିକ ହେଲା ସହକାରୀ ଅଙ୍ଗ। ଏ ପର୍ଯ୍ୟନ୍ତ ଆମେ ଯାହା ପଢ଼ିଲେ ତା'ର କନସେପ୍ଟ ମ୍ୟାପିଂ। ଚୟାପଚୟ ପ୍ରକ୍ରିୟା ଦ୍ୱାରା ଶରୀରରେ ସୃଷ୍ଟି ହେଉଥିବା ବର୍ଜ୍ୟ ପଦାର୍ଥ, ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅନ୍ୟାନ୍ୟ ବର୍ଜ୍ୟବସ୍ତୁ, ଯବକ୍ଷାରୀୟ ବର୍ଜ୍ୟ ପଦାର୍ଥ। ଅନ୍ୟାନ୍ୟ ବର୍ଜ୍ୟବସ୍ତୁ
ଅଙ୍ଗାରକାମ୍ଳ ଓ ଅତିରିକ୍ତ ଜଳ। ଯବକ୍ଷାରୀୟ ବର୍ଜ୍ୟ ପଦାର୍ଥକୁ 3 ଭାଗରେ ବିଭକ୍ତ କରାଯାଇଛି: ଏମୋନିଆ, ୟୁରିକ୍ ଏସିଡ୍, ୟୁରିଆ। ପିଲାମାନେ, ପ୍ରାଣୀମାନଙ୍କ ମଧ୍ୟରେ ରେଚନ ପ୍ରକ୍ରିୟା କିପରି ହୋଇଥାଏ ଚାଲ ଜାଣିବା। ଏହି ସାରଣୀଟିକୁ ଦେଖ। ୟୁରିଆ ରେଚନ ପଦାର୍ଥ ରୂପେ ନିଷ୍କାସିତ ହେଉଥିବା ପ୍ରାଣୀମାନଙ୍କୁ ୟୁରିଓଟେଲିକ୍ କୁହାଯାଏ। ଏହା ତମେ ଜାଣିଛ। ଏହି ପ୍ରାଣୀମାନଙ୍କର ଯକୃତରେ ପୁଷ୍ଟିସାର ଜାତୀୟ ଖାଦ୍ୟର ଚୟାପଚୟ ପ୍ରକ୍ରିୟା ହୋଇଥାଏ। ଏହି ପୁଷ୍ଟିସାର ଜାତୀୟ ଖାଦ୍ୟ ଭାଙ୍ଗି ଆମିନୋ ଏସିଡ୍ ସୃଷ୍ଟି ହୋଇଥାଏ। ତୁମେ ଜାଣିଛ, ପୁଷ୍ଟିସାର ବା ପ୍ରୋଟିନ୍ ହେଉଛି ଆମିନୋ ଏସିଡ୍ର ଶୃଙ୍ଖଳ। ସେହି ଆମିନୋ ଏସିଡ୍ରୁ ଆମିନୋ ଗ୍ରୁପ୍ଟି ନିର୍ଗତ ହେଲେ ଆମୋନିଆ ସୃଷ୍ଟି ହୁଏ। ସେହି ଏମୋନିଆ ଆମ ଶରୀର ପାଇଁ କ୍ଷତିକାରକ। ତେଣୁ ଯକୃତ କ'ଣ କରେ ପିଲାମାନେ କହିଲ? ଯକୃତ ସେହି ଏମୋନିଆକୁ ଅଙ୍ଗାରକାମ୍ଳ ସହ ମିଶାଇ ୟୁରିଆରେ ପରିଣତ କରାଏ। ୟୁରିଆ ଜଳରେ ଦ୍ରବଣୀୟ, ତେଣୁ ତାହା ରକ୍ତରେ ମିଶି ବୃକକ୍ ପାଖକୁ ଯାଏ। ତାପରେ ବୃକକରେ କ'ଣ ହୁଏ କହିଲ? ସେହି ରକ୍ତରେ ମିଶିଥିବା ୟୁରିଆର ପରିସ୍ରବଣ ବା ଫିଲ୍ଟ୍ରେସନ୍ ହୁଏ। ଏହି ପ୍ରକ୍ରିୟା ଦ୍ୱାରା ଜଳର ଦ୍ରବୀଭୂତ ୟୁରିଆ ଓ ରକ୍ତ ଅଲଗା ଅଲଗା ହୋଇଯାଏ। ଜଳରେ ଦ୍ରବୀଭୂତ ୟୁରିଆ ମୂତ୍ର ଭାବେ ଶରୀରରୁ ନିଷ୍କାସିତ ହୁଏ, ଆଉ ରକ୍ତବାହିନୀ ନଳୀ ମଧ୍ୟକୁ ଫେରିଯାଇଥାଏ। ଏହି ଏମୋନିଆକୁ ଜଳଚର ପ୍ରାଣୀ ଓ ସ୍ଥଳଚର ପ୍ରାଣୀ ଭିନ୍ନ ଭିନ୍ନ ପ୍ରୋସେସ୍ରେ ଶରୀରରୁ ନିଷ୍କାସିତ କରିଥାନ୍ତି। ତୁମେ ଜାଣିଛ, ଏମୋନିଆ ରେଚନ ପଦାର୍ଥ ରୂପେ ନିଷ୍କାସିତ ହେଉଥିବା ପ୍ରାଣୀମାନଙ୍କୁ ଆମୋନୋଟେଲିକ୍ କୁହାଯାଏ। ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟା ଦ୍ୱାରା ଏମୋନିଆକୁ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି, କିନ୍ତୁ ସ୍ଥଳଚର ପ୍ରାଣୀମାନେ ସେହି ଏମୋନିଆକୁ ଭିନ୍ନ ଭିନ୍ନ ପଦାର୍ଥ ରୂପେ ପରିଣତ କରି ପରିବେଶକୁ ନିଷ୍କାସିତ କରିଥାନ୍ତି। ତୁମେ ଜାଣିଲ ଯେ, ମନୁଷ୍ୟ, ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର ଓ ଶାର୍କ ଜାତୀୟ ମାଛମାନେ ଏମୋନିଆକୁ ୟୁରିଆରେ ପରିଣତ କରି ନିଷ୍କାସନ କରନ୍ତି। ଏବେ ଦେଖ, ପକ୍ଷୀ, ସରୀସୃପ ଓ ପତଙ୍ଗ ପ୍ରାଣୀମାନେ ଏମୋନିଆକୁ ୟୁରିକ୍ ଏସିଡ୍ରେ ପରିଣତ କରନ୍ତି, ଯାହା ଜଳରେ ଅଦ୍ରବଣୀୟ। ରେଚନ ଅଙ୍ଗ ଦ୍ୱାରା ଏହା ସହଜରେ ୟୁରିକ୍ ଏସିଡ୍ ଓ ଜଳ ଆକାରରେ ଅଲଗା ହୋଇଯାଏ। ଏହି ୟୁରିକ୍ ଏସିଡ୍ ମଳ ସହ ନିଷ୍କାସିତ ହୋଇଥାଏ, ଆଉ ଜଳ ରକ୍ତ ଭିତରକୁ ପୁନଃ ଶୋଷିତ ହୋଇ ଚାଲିଯାଏ।